हेलो बेबी मु टिके बाहर को आसची तम सह परे कथा हेबी ओके बाय। अरे बिट्टू ए जंगल रे नागुणीटा किए कि भाई? ନାଗୁଣୀ ନୁହେଁ ଭାଇ, ଡାହାଣୀ। ଦେଖିଲ କେଡ଼େ ବଡ଼ ଜଙ୍ଗଲଟା ହେଇଛି ଭାଇ, ଯଦି କିଏ ଡାହାଣୀ ହୋଇଥିବ। अरे चलुनु पाखକୁ ଯାଇ ଟିକେ ଦେଖିବା। ଭାଇ ଇଏ ପରା ଆମ ଗାଁ ଈଶ୍ୱର ବେହେରା ଝିଅ ମୟନା। ଓ ନାଟା ତାହେଲେ ମିନା। ମିନା ନୁହେଁ ଭାଇ, ମୟନା। अरे छाड़ मिना हो कि मयना आमे समस्तଙ୍କ ପାଇଁ दीवाना। ବିକେବି अरे बिक्कू ये कौन एबिसीडी अक्षर को घांटिलाणी? अरे इंग्राजी रे गोटे कौन कहला बी? ଆରେ ଭାଇ ବିକେବି ମାନେ ବିକୁ ବାବୁ। ओह ଯାହା କୁହ ତମ ପାଟିରେ ମୋ ନାଁଟା କଣ ଲାଗୁଛି ମ? ଓହ ଯାହା କୁହ ଭଲ ରିଲ୍ସ କଲ ସତେ ଯେପରି ଗୋଟେ କୁଇନି ତ ଆଉ। କୁଇନି ନୁହଁ ଭାଇ, ରିଲ୍ସ କୁଇନ୍। ଆଚ୍ଛା ମୟନା ତମେ ଆମ ଘରକୁ ଚାଲୁନା ସବୁଦିନ ପାଇଁ ରିଲ୍ସ କରିବ। ବିକୁ ବାବୁ ମୁଁ ତମ ନାଁରେ सोशल मीडिया रे रोस्ट କରିବି। ମୁଁ ତାହେଲେ ଯାଉଛି ଭାଇ। କୁଆଡ଼େ ବେ? ଭାଇ ସିଏ ତମ ନାଁରେ ରୋଷ୍ଟ କରିବ, ମୋ ନାଁରେ ରୋଷ୍ଟ କଲେ ମୋ ମାଇକିନା ରଖିବଟି? ଆରେ ରେ ରହ ମିନା ରହିଯା, ମତେ ତୋ ଇନଷ୍ଟା ଆଇଡି ତ ଦେଇଛୁ, ତୋ ଘର ଆଇଡି ଟିକେ ଦେଇଯା। ଏ ଭଗବାନ। ସାଙ୍ଗମାନେ ଆପଣ ଆମ ଫ୍ୟାମିଲି ଷ୍ଟୋରି ଚ୍ୟାନେଲକୁ ଲାଇକ୍ କମେଣ୍ଟ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।